ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ନଳାଙ୍ଗ ସାଇ ମନ୍ଦିର ବୁଲିବା ପାଇଁ ଯିବା। ଆମେ ଏବେ ନଳାଙ୍ଗ ସାଇ ମନ୍ଦିର ବାଟରେ ଯାଉଛେ। ବାଟରେ ଆମେ ଟ୍ରକ୍, ବସ୍, ଓଭରବ୍ରିଜ୍ ପାର ହେଇ ଲେଫ୍ଟ ସାଇଡ୍ କି ଗଲେ। ଲେଫ୍ଟ ସାଇଡ୍ରେ ସବୁଜିମା ଗଛ ପତ୍ରରେ ଭରପୁର ହୋଇଛି। ଆପଣମାନେ ତ ଦେଖିନଥିବେ, ଜାଣିନଥିବେ କେତେ ପରିଶ୍ରମ କଲା ପରେ ସାଇବାବାଙ୍କ ମନ୍ଦିର ଦେଖିବାକୁ ମିଳେ, ସାଇବାବାଙ୍କ ଦର୍ଶନ ମିଳେ। ଏବେ ଆମେ ସାଇ ମନ୍ଦିର ପାଖାପାଖି ହେଲେଣି। ଦେଖନ୍ତୁ, ଆମେ ଏବେ କିଛି ବାଟ ଅଛି। ରାସ୍ତାରେ ବହୁତ ଭିଡ଼ ଅଛି। ଷ୍ଟାଣ୍ଡରେ ଗାଡ଼ି ରଖିଲୁ, ତାପରେ ଓହ୍ଲେଇଲା ପରେ ମନ୍ଦିରର ସାଇ ମନ୍ଦିରରେ ଆମେ ପହଞ୍ଚିଲା ପରେ ନବଗ୍ରହଙ୍କ ପାଖକୁ ଯାଇ ଦୀପଟେ ଜାଳିଲୁ। ଜାଳି ସାରିଲା ପରେ ନବଗ୍ରହ ମନ୍ଦିରକୁ ଗଲୁ। ମନ୍ଦିର ଚାରିପଟେ ବୁଲିଲୁ। ମନ୍ଦିର ଚାରିପଟେ ବୁଲିକି ଠାକୁରଙ୍କୁ ଦୀପ ପ୍ରଜ୍ୱଳନ କଲୁ। ଦୀପ ପ୍ରଜ୍ୱଳନ ପରେ ନିଜର ଦୁଃଖ ଜଣାଇ ଠାକୁରଙ୍କ ପାଖରେ ଟିକେ ସମୟ ବସିଲୁ। ଟିକେ ସମୟ ବସିଲା ପରେ ଟିକେ ଶାନ୍ତି ଲାଗିଲା। ତାପରେ ଆମେ ସାଇ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହେଲୁ। ଶନିଦେବ ମନ୍ଦିର ପାଖରେ ଥିବା ହନୁମାନ ମନ୍ଦିରକୁ ଗଲୁ। ହନୁମାନଙ୍କୁ ଦର୍ଶନ କଲୁ। ସେଇଠି ମୋ ଝିଅର ଆଉ ମୋ ହଜବେଣ୍ଡଙ୍କର ଘଣ୍ଟି ବଜାଉଥିଲେ। ତାପରେ ଆମେ ସାଇ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହେଲୁ। ସାଇ ମନ୍ଦିରର ପାହାଚରେ ଗଲୁ। ପାହାଚରେ ଗଲା ପରେ ମୋତେ ଛାଡ଼ିକି ମୋ ଝିଅ, ମୋ ହଜବେଣ୍ଡ ପଳେଇ ଯାଉଛନ୍ତି। ମୋ ପଛରେ ଅଛି। ତାପରେ କିଛି ସମୟ ଗଲା ପରେ ଆମେ ସାଇ ମନ୍ଦିରରେ ପହଞ୍ଚିଲୁ। ଏବେ ଆମେ ସାଇ ମନ୍ଦିରର ପ୍ରବେଶ ଦ୍ୱାରରେ ପହଞ୍ଚିଲୁ। ପ୍ରବେଶ ଦ୍ୱାର ପହଞ୍ଚିଲା ପରେ ଆମେ ସାଇବାବାଙ୍କୁ ଦର୍ଶନ କଲୁ। ସେଠି ବହୁତ ଗହଳି ହେଇଥିଲା, ଜାମ୍ ଥିଲା। ସେଥିପାଇଁ ଆମେ ପଛରେ ଥିଲୁ। ବୁଲିକି ଚାରିପଟେ ଦେଖିଲୁ। ଦେଖି ସାରିଲା ପରେ ମୋର ସୌଭାଗ୍ୟ ଯେ ସେଠି ସାଇବାବାଙ୍କର ଆଳତି ହେଉଥିଲା। ଯାହାଫଳରେ କି ଆମେ ସେଠି ଭଜନ କୀର୍ତ୍ତନରେ ସମାରୋହରେ ଭାଗ ନେଲୁ। ମୋ ଝିଅ ଆଉ ମୋ ହଜବେଣ୍ଡ ତାଙ୍କ ମସ୍ତିରେ ସେମାନେ ଏନ୍ଜୟ କରୁଛନ୍ତି। ତାପରେ ମୋ ଠାକୁରଙ୍କର ଭଜନ ସମାରୋହରେ ଭାଗ ନେଇକି ବସି ଠାକୁରଙ୍କ ପାଖରେ ଆଳତି ଶୁଣୁଛି, ଆଳତି କରୁଛନ୍ତି ଦେଖୁଛି। ଠାକୁରଙ୍କ ପାଖରେ ବହୁତ ଲୋକ ହେଇଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା ହେଇଥିବାରୁ ଆଜି ବହୁତ ଲୋକ ଜାମ୍ ହେଇଛନ୍ତି। ଆଳତି ହେଉଛି ଲାଇନରେ ଯାଇକି ଭୋଗରାଗ କରୁଛନ୍ତି। ଏବେ ଆମେ ଭୋଗରାଗ କରି ବାବାଙ୍କ ପାଖରେ ନିଜର ମନସ୍କାମନା ଜଣାଇ ବାବାଙ୍କର କିଛି ଭଲ ଫଟୋ ନେଲୁ। ତାପରେ ଆମେ ଆମର ଝିଅର, ଆମ ଫ୍ୟାମିଲିର କିଛି ଫଟୋ ଉଠେଇଲୁ। ଆମେ ଏବେ ଘରକୁ ଫେରିଲୁ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି ତେବେ ସେୟାର, ଲାଇକ୍, ସପୋର୍ଟ, ସବସ୍କ୍ରାଇବ୍ କରିବେ।